ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଗୋଟେ ଯୁଗ ଗଲା ପରେ ମୁଁ ପୁଣି ମୋର ବ୍ଲଗ୍ ଭିଡ଼ିଓକୁ ଧରିକି ଆସିଯାଇଛି ଆପଣମାନଙ୍କ ପାଖକୁ। ଆଉ ସରସ୍ୱତୀ ପୂଜା ପାଇଁ ସପିଂ କରିବାକୁ ଆମେ ଆସିକି ପହଞ୍ଚି ଯାଇଥିଲୁ ସପିଂ ମଲ୍ରେ। ଆଉ ଏଇଠି ଡ୍ରେସ୍ ଖୋଜି ଖୋଜି ଆମର ହାଲତ ଖରାପ। ଆଉ ଆମକୁ ଗୋଟେ ବି ଡ୍ରେସ୍ ଭଲସେ ମିଳିଲାନି। ତ ମୁଁ ତଳେ ବସିକିନା ଡ୍ରେସ୍ ଖୋଜିବାରେ ଲାଗି ପଡ଼ିଛି କି କେଉଁଠି ଗୋଟେ ଭଲ ଡ୍ରେସ୍ ମିଳିଯିବ। ଆଉ ମଲ୍ରେ ତ ଏତେ ଅଧିକ ଗହଳି ଥିଲା, ଯେମିତିକି ମଲ୍ ଭିତରେ ହିଁ ଆମର ଲକ୍ଷ୍ମୀ ପୂଜା ହେଉଛି। ଆଉ ବହୁତ ସମୟର ରିସର୍ଚ୍ଚ ପରେ ଆକୁ ଗୋଟେ ଡ୍ରେସ୍ ମିଳିଗଲା ଆଉ ଇଏ ବାହାରି ଯାଇଥିଲା ଟ୍ରାଏ କରିବାକୁ। କିନ୍ତୁ ଆମ ଝିଅକୁ ଏପର୍ଯ୍ୟନ୍ତ ଡ୍ରେସ୍ ହିଁ ମିଳୁନି। ସେ ତାର ସେ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିବାରେ ଲାଗି ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ଆସିଗଲେ ଆମର ମ୍ୟାଡ଼ାମ୍। ସବୁ ଷ୍ଟ୍ରଗଲ୍ ସରିଲା ପରେ ସେ ଆସିକି ପହଞ୍ଚିଗଲେ ଆଉ ଦେଖିଲେ କେଉଁଟା ବାଛିଛ ଆମେମାନେ। ତାପରେ ଦେଖନ୍ତୁ, ଏଇଠି ତ ମଲ୍ର ଗହଳି ଆପଣମାନେ ଦେଖିପାରୁଥିବେ। ବିଲ୍ କରିବା ପାଇଁ ମୋତେ ଅଧଘଣ୍ଟେ ଲାଗିଗଲା। ଯେମିତି ସେମିତି ଡ୍ରେସ୍ କିଣି ବିଲ୍ କରି ଆମେ ଆସି ଯାଇଥିଲୁ ମହୋତ୍ସବ ଦେଖିବାକୁ। ଆପଣମାନଙ୍କୁ କହିବାକୁ ଯାଉଛି କି ଆମ ଢେଙ୍କାନାଳରେ ଚାଲିଥିଲା ଢେଙ୍କାନାଳ ମହୋତ୍ସବ। ଆଉ ଢେଙ୍କାନାଳ ମହୋତ୍ସବ ଜାନୁଆରୀ 20ରୁ ଷ୍ଟାର୍ଟ ହେଇ ଜାନୁଆରୀ 24 ପର୍ଯ୍ୟନ୍ତ ଚାଲିବ। ତାପରେ ମହୋତ୍ସବରେ ଆମେ ଏଣ୍ଟ୍ରି କରିକି ମେଳା ବୁଲାବୁଲି ଷ୍ଟାର୍ଟ କରିଦେଲୁ। ମେଳା ବୁଲି ବୁଲି ମୋତେ ଖାସ୍ ମଜା ଆସିନଥିଲା। ଆଉ ଏଇଠି ମୋତେ ଦେଖା ହେଇଯାଇଥିଲା ମୋ ଛୋଟବେଳର ଖେଳନା, ମାଟିରେ ତିଆରି, ଯେଉଁଟାକି ଏଇଠି ବହୁତ ଅଧିକ ପଇସାରେ ବିକ୍ରି ହେଉଥିଲା। ତ ମୁଁ ତାକୁ ଦେଖି ଫେରି ଆସିଲି। ଆଉ ଏଇଠି ଆସିଗଲି ଦୋକାନମାନଙ୍କରେ ଖଟା ଟେଷ୍ଟ କରିବାକୁ ମାଗଣାରେ। ତାର ଗୋଟେ ଦୋକାନକୁ ଖଟା ଟେଷ୍ଟ କରିସାରିକି ମୋ ମନ ଭରି ନଥିଲା, ତ ମୁଁ ଆଉ ଗୋଟେ ଦୋକାନକୁ ପଳେଇ ଆସିଥିଲି ମାଗଣାରେ ଖଟା ଟେଷ୍ଟ କରିବାକୁ। ଖଟା ଟେଷ୍ଟ କରିସାରିକି ଆମେ ଯାଇକି ବସି ଯାଇଥିଲୁ ମହୋତ୍ସବ ଦେଖିବା ପାଇଁ। କିଛି ସମୟ ମହୋତ୍ସବ ଦେଖିବା ପରେ ଆମେ ଆସିଯାଇଥିଲୁ ଚାଉମିନ ଖାଇବା ପାଇଁ। ଆଉ ଚାଉମିନ ଖାଇସାରିକି ପୂଜା ପାଇଁ କିଛି ଭୋଗରାଗ କିଣିକି ଆମେ ବାହାରି ଯାଇଥିଲୁ ଘରକୁ। ଆଉ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ମୋର ସରସ୍ୱତୀ ପୂଜାର ବ୍ଲଗ୍, ତ ମୋତେ କମେଣ୍ଟ କରନ୍ତୁ। ସେଇ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଟାଟା, ବାବାଇ।